ନିଜ ଝିଅ ତନୟାଙ୍କ ସମାଲୋଚନା ପରେ ପୁଣି ଚର୍ଚ୍ଚାରେ ଖଣ୍ଡପଡ଼ାର ବିଜେଡି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ପରୀ ଅପହରଣ ଓ ହତ୍ୟା ମାମଲାରେ ସୌମ୍ୟ ରଞ୍ଜନଙ୍କ ମନ୍ତବ୍ୟକୁ ନାପସନ୍ଦ କଲେ ନିଜ ଝିଅ ତନୟା ପଟ୍ଟନାୟକ। ରାଜନେତା ବାପାଙ୍କୁ ଦୃଢ଼ ବିରୋଧ ପ୍ରଦର୍ଶନ କରିଛନ୍ତି, କିନ୍ତୁ ସମ୍ପାଦକ ଭାବେ ବାପାଙ୍କୁ ସମର୍ଥନ କରିଛନ୍ତି ଝିଅ ତନୟା। ସୌମ୍ୟଙ୍କ ଝିଅ ତନୟା ଟ୍ୱିଟର ମାଧ୍ୟମରେ ଉଠାଇଛନ୍ତି ସ୍ୱର, ଆଉ ନିଜ ବାପା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି ତନୟା। ନଜର ପକାନ୍ତୁ ତନୟାଙ୍କ ଏହି ଟ୍ୱିଟ୍ ଉପରେ। ସିଧାସଳଖ ଏଥିରେ ଉଲ୍ଲେଖ କରିଛନ୍ତି ସେ ତାଙ୍କ ବାପାଙ୍କ ମତକୁ ସମର୍ଥନ କରୁନାହାନ୍ତି। କେବଳ ସେତିକି ନୁହେଁ, ହତ୍ୟା ଓ ଦୁଷ୍କର୍ମ କେବେ ବି ଛୋଟ ଘଟଣା ନୁହେଁ ବୋଲି ଉଲ୍ଲେଖ କରିଛନ୍ତି ତନୟା। କିନ୍ତୁ ଗତକାଲି ସମ୍ପାଦକୀୟ ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିବା ସମ୍ପାଦକୀୟ ବାସ୍ତବିକ ହୃଦୟର କଥା ବୋଲି କହିଛନ୍ତି ତନୟା। ଗୋଟିଏ ପଟେ ନିଜର ମନ୍ତବ୍ୟ ପାଇଁ ବିରୋଧୀଙ୍କ ଶିବିରରୁ ସମାଲୋଚନାର ଶରବ୍ୟ ହୋଇଥିବା ସୌମ୍ୟ ଏବେ ନିଜ ଝିଅଙ୍କ ଦ୍ୱାରା ମଧ୍ୟ ହୋଇଛନ୍ତି ସମାଲୋଚିତ। ଶୁଣନ୍ତୁ ଗତକାଲି ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇ କଣ କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଉ ସୌମ୍ୟଙ୍କ ଏପରି ମନ୍ତବ୍ୟକୁ ନେଇ ସମାଲୋଚନା କରିଥିଲେ ବିରୋଧୀ। ଇଏ ଗୋଟିଏ ଛୋଟିଆ ଅଘଟଣ, ପରବର୍ତ୍ତୀ ସମୟରେ ଆକୁ ପୁଲିସ ହତ୍ୟା ବୋଲି କହୁଛି, ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ। ପୁଲିସ କିଛି କହିଲାଣି କି? ପୁଲିସ ଏ ବିଷୟରେ କିଛି ତଥ୍ୟ ସାମ୍ନାକୁ ଆସିଲେ ଯାଇକିନା ଯାହା କରିପାରିବ। ମୋ ବିଚାରରେ ବର୍ତ୍ତମାନ ବିରୋଧୀ ଦଳ ୟା ଠାରୁ ଆଗକୁ ଯାଇ ପୁଣି ଅଚଳ କରି ରଖିବାର କୌଣସି କାରଣ ନାହିଁ। ଇଏ ଘଟଣା ଗୋଟେ ଯିଏ ବିଶିଷ୍ଟ ମିଡ଼ିଆ ମୋଗଲ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ପାଇଁ କି ଛୋଟ ଅଘଟଣ ହୋଇଗଲା, ତାହେଲେ ସୌମ୍ୟବାବୁ କହିବେ କି ଯେ ବଡ଼ ଘଟଣା କ'ଣ, ଆଉ କ'ଣ କ'ଣ ହେଇଥିଲେ ସୌମ୍ୟବାବୁଙ୍କ ମନ ମାନିଥାନ୍ତା ଏବଂ ସେମାନେ ସିଏ ତାଙ୍କ ଚ୍ୟାନେଲରେ ପରୀ ସପକ୍ଷରେ ଦୁଇ ଶବ୍ଦ କହିଥାନ୍ତେ। ଛୋଟ ଯଦି ଏଇଟା ଘଟଣା, ତାହେଲେ ବଡ଼ ଘଟଣା କେଉଁଟା? ତାଙ୍କର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଦୋଷୀକୁ ଧର, ଉଚିତ ପରୀକୁ ନ୍ୟାୟ ମିଳୁ, ପରୀକୁ ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି ପରୀକୁ ନ୍ୟାୟ ମିଳୁ ବୋଲି, ସେ ଦୋଷୀକୁ ଧରାଯାଉ ବୋଲି ମାନିଛନ୍ତି। ତାପରେ ସେଇ ଜିଲ୍ଲାର ବିଧାୟକ ସେପରି ଭାବରେ କହୁଛନ୍ତି, ଚାରି ମାସ ତଳେ ଘଟଣା ହେଲାଣି, ସିଏ ଟିକେ ଇନକ୍ୱାରି କରିଥିଲେ କି, ପୋଲିସ ଅଫିସରଙ୍କୁ ପଚାରିକି ଇନକ୍ୱାରି କରିଥିଲେ କି ଘଟଣା ସତ କି ମିଛ। ରାଜନେତା ବାପାଙ୍କୁ ବିରୋଧ ଆଉ ସମ୍ପାଦକ ବାପାଙ୍କୁ ଝିଅ ତନୟା ପଟ୍ଟନାୟକଙ୍କ ସମର୍ଥନ, ଖଣ୍ଡପଡ଼ାର ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନ୍ତବ୍ୟ ଓ ସମ୍ପାଦକୀୟ ଲେଖାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନ, ଆଉ ଝିଅ ତନୟା ପଟ୍ଟନାୟକଙ୍କ ଟ୍ୱିଟ୍ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ଖୋରାକ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।